ଆଉ ଆପଣମାନେ କ'ଣ କରୁଛନ୍ତି ସବୁ ଭଲ ନା ସବୁ ଆପଣମାନଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ମୋର ଏ ଛୋଟିଆ ବ୍ଲଗ୍ ଭିଡ଼ିଓ କରୁଛି। ଏ ଗୋଟେ ଭଙ୍ଗା ମୋବାଇଲ୍ ଧରିକି ସାମସଙ୍ଗର ମାନେ 6500 ଟଙ୍କା ସେ ମୋବାଇଲ୍ଟା। ଆଉ ସେ ମୋବାଇଲ୍ରେ ମୁଁ ବ୍ଲଗ୍ ଭିଡ଼ିଓ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି ମୋତେ କମେଣ୍ଟରେ ଜରୁର ଜଣାଇବେ। ଆଉ ମୁଁ ଏବେ ଅଛି ତାମିଲନାଡ଼ୁରେ ଅଛି। ଦେଖନ୍ତୁ, ଇଏ ହେଉଛି ମୋର ରୁମ୍। ଆଉ ଏଇଠି ଠାକୁର ଅଛନ୍ତି, ଆଉ ଏକରେ ବି ଠାକୁର ଅଛନ୍ତି। ଏଇଠି ଆମର ବ୍ୟାଗ୍ ପତ୍ର ସବୁ ରହିଛି। ଏଇଠି ମୁଁ ଠାକୁରଙ୍କୁ ପୂଜା କରୁଛି।